ମନୋଜ ବାବୁ ଆପଣଙ୍କୁ ସ୍ଵାଗତ କରୁଛି ଆପଣ କଣ କହିବା ପାଇଁ ଚାହୁଁଛନ୍ତି ହଁ ସାର୍ ନମସ୍କାର ମନୋଜ ବାବୁ ସାର୍ ମୋ କହିବା କଥା ଆମ ଯୋଉ ଚାନ୍ଦି ଅଞ୍ଚଳ ରହିଛି ଏଠି ସାର୍ ବେଧକ ଭାବେ ଚାଲିଛି ଦୁଆଖେଳ ଯାତ୍ରା ନାଁରେ ହଉ কোটি প্ৰগ্ৰাম হও বিল মাজৰ হও যোৱা খেলুন অকাৰণে তাৰ পৰিবাৰ উদু নজৰ ৰখিছো থানা ফানা আমাৰ পুলিচ স্থানীয় যি প্ৰশাসন ৰ নিষ্ক্ৰিয় ৰ কব আমাৰী অঞ্চল অৰ্গষ্ট কিবা আপোনাক দায়িত্ব দিব এই যু মোবাইল ভিডিঅ' তিয়াৰ কৰি পাৰিব ସେ ମୋବାଇଲ୍ ଭିଡ଼ିଓକୁ ଆମ ପାଖକୁ ପଠାନ୍ତୁ ମୁଁ ଆମ ପ୍ରତିନିଧିଙ୍କୁ କହିବି ଚେଷ୍ଟା କରିବେ ତାର ଚିତ୍ର ଉତ୍ତୋଳନ କରିବା ପାଇଁ କିନ୍ତୁ ନାଗରିକ ଭାବରେ ଆପଣ ଇଏ ଚିତ୍ରକୁ ଭଲ ଭାବରେ ଉଠାଇ ପାରିବେ ଆଉ ଆମକୁ ପଠାନ୍ତୁ ଆମ ପ୍ରତିନିଧିଙ୍କୁ ଯୋଗାଯୋଗ କରିଦିଅନ୍ତୁ କେଉଁ ଜାଗାରେ ଖେଳ ହେଉଛି ତାକୁ ମଧ୍ୟ ଆମେ ଉଠାଇବୁ ମନୋଜ ବାବୁ ଏ ଯେଉଁ ଜୁଆ ଖେଳ ସାମ୍ବାଦିକତା ଆଉ ମୋର ସାମ୍ବାଦିକତା ଜୀବନ ଆର ଗୋଟେ ଗହେରା ସମ୍ପର୍କ ଅଛି ମୁଁ ଯେତେବେଳେ ନୂଆ ସାମ୍ବାଦିକତା କରିବା ପାଇଁ ଆରମ୍ଭ କରିଥିଲି ଭୁବନେଶ୍ୱରରେ ମୁଁ ଭାବୁଥିଲି ଯେଉଁ ଜୁଆ ଖେଳ ହେଉଛି ବନ୍ଦ ହେବା ଦରକାର ଗୋଟିଏ ଜାଗାରେ ଭୁବନେଶ୍ୱରର ପେଣ୍ଠସ୍ଥଳୀରେ ଜୁଆ ଖେଳ ହେଉଥିଲା ସେ ଥାନାକୁ ଫୋନ୍ କରିଲି ଥାନା ବାବୁ କହିଲା ଯେ ପାଖରେ ଯେଉଁ ପୋଲିସ ପୋଷ୍ଟ ଅଛି ସେଇଠି କହିଦିଅ ମୁଁ ସେଠି ବି କହିଲି କିଛି ସମୟ ପରେ ପୋଲିସ ଦୁଇଜଣ ଆସିଲେ ସେମାନଙ୍କୁ ବସେଇକି ନେଲେ ଗୋଟିଏ ଗାଡ଼ିରେ ସିଭିଲ୍ ଡ୍ରେସ୍ରେ ଦୁଇ ଜଣ ଥିଲେ ଆଉ ଗୋଟିଏ ସେତେବେଳେ ପିସିଓ ଥିଲା ପିସିଓରୁ ଥାନାକୁ ଫୋନ୍ କଲେ ସେମାନେ ସେମାନେ କହିଲେ ମୋତେ ଜଣାନଥିଲା କେଉଁଠିକି ସେମାନେ ଫୋନ୍ କରୁଛନ୍ତି ଫୋନ୍ କରି କହିଲେ ସାର୍ ସେମାନେ କହୁଛନ୍ତି ତ ଦେଇଦେଇଛନ୍ତି ମୁଁ ସେ ଜାଗାରେ ଉପସ୍ଥିତ ଥିଲି ସେ ଯେଉଁ ପିସିଓର ଫୋନ୍ଟାକୁ ଆଣିକି ତା ରିପିଟ୍ ବଟନକୁ ଦବାଇଲି ରିପିଟ୍ ବଟନ ଦବାଇଲା ପରେ ସେଠି ଉତ୍ତର ଆସିଲା ମୁଁ ଖାରବାଳନଗର ପୋଲିସ ଷ୍ଟେସନ୍ରୁ କହୁଛି ଇଏ କଥାକୁ ଗୋଟିଏ ଓଡ଼ିଆ ଖବରକାଗଜରେ ପ୍ରଥମ ପେଜ୍ର ଖବର ବନିଲା ଆଉ ସେଇ ଯେଉଁ ଗାଡ଼ିରେ ଯେଉଁ ଆସିଥିଲେ ଭେସ୍ପା ସ୍କୁଟରରେ ସେଦିନର ପୋଲିସ ବାବୁ ତାଙ୍କୁ ସସ୍ପେଣ୍ଡ ହେବାକୁ ପଡ଼ିଲା ଦର୍ଶକ ବନ୍ଧୁ

ଇଏ ପ୍ରସଙ୍ଗକୁ ଆଗକୁ ନ ନେବ ତାହେଲେ ଆର ଅନ୍ତ ହେବ ନାହିଁ ଯିଏ ଜୁଆ ଖେଳଉଛନ୍ତି ସେମାନଙ୍କର ଲୋକମାନଙ୍କୁ ଡର ହେବା ଦରକାର ଖେଳିଲେ ଲୋକମାନେ ବିରୋଧ କରିବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ମନୋଜ ବାବୁ ଆପଣ ଆମକୁ କହିଲେ ଠିକ୍ ଅଛି ମନୋଜ ବାବୁ ଆପଣଙ୍କ ମାଧ୍ୟମରେ ଯେଉଁ ଯେଉଁ ଜାଗାରେ ଜୁଅ ଖେଳ ହେଉଛି ମନୋଜ ବାବୁଙ୍କ ଭଳି ଓଡ଼ିଶାର ଲୋକଙ୍କୁ ମୋର ଅନୁରୋଧ ସେମାନେ ବି ସେମାନଙ୍କୁ ଏକ୍ସପୋଜ୍ କରନ୍ତୁ ତାଦ୍ଵାରା ସମାଜର ଯେଉଁ କୁପ୍ରଭାବ ପଡ଼ୁଛି ଜୁଆ ଖେଳର ତାକୁ ବନ୍ଦ କରାଯାଇପାରିବ